ଆମେ ସମସ୍ତେ ପ୍ରତି ମାସରେ ମୋବାଇଲ ରିଚାର୍ଜ କରୁଛେ। କିଏ ଦିନକୁ 1.5 GB ତ କିଏ 2 GB data ପାଇଁ ପଇସା ଦେଉଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଦିନ ଶେଷରେ ଯେତେବେଳେ ଆପଣଙ୍କର 500 MB କିମ୍ବା 1 GB data ବଳି ଯାଉଛି, ତେବେ ରାତି 12ଟା ବାଜିବା ମାତ୍ରେ ତାହା କେଉଁଆଡ଼େ ଯାଉଛି? କମ୍ପାନୀ ମାନେ ସେହି ଡାଟାକୁ କାହିଁକି ଲୁଟି ନେଉଛନ୍ତି? ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜି ସଂସଦରେ ଉଠାଇଛନ୍ତି ସାଂସଦ ରାଘବ ଚଢା। ସେ କହିଛନ୍ତି ଯେ କମ୍ପାନୀ ମାନେ ଆମ ଡାଟା ଚୋରି କରୁଛନ୍ତି। ଧରିନିଅ, ଆପଣ ଗାଡ଼ିରେ 20 ଲିଟର ପେଟ୍ରୋଲ ପକାଇଲେ, କିନ୍ତୁ ମାସ ଶେଷ ସୁଦ୍ଧା ଆପଣ ମାତ୍ର 15 ଲିଟର ବ୍ୟବହାର କଲେ। କଣ ପେଟ୍ରୋଲ ପମ୍ପ ମାଲିକ ଆସି ଆପଣଙ୍କୁ କହିବ କି 5 ଲିଟର ପେଟ୍ରୋଲର ସମୟ ସରିଗଲା? କାରଣ ସେଇଟା ଆମର ନା। କିନ୍ତୁ ଡାଟା କ୍ଷେତ୍ରରେ ଏମିତି ହେଉଛି। ଆମେ ପଇସା ପୁରା ଡାଟା ପାଇଁ ଦେଉଛେ, କିନ୍ତୁ ବଳକା ଡାଟା ଆମକୁ ପରଦିନ ମିଳୁନାହିଁ। ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡ ଭଳି ଦେଶରେ ଡାଟା ରୋଲ ଓଭରର ସୁବିଧା ମଧ୍ୟ ଅଛି, ଯାହାର ଅର୍ଥ ହେଉଛି ଆଜିର ବଳକା ଡାଟା ଆସନ୍ତାକାଲିର ଡାଟା ସହ ଯୋଡ଼ି ହୋଇଯିବ। ଭାରତରେ ମଧ୍ୟ ଏହି ନିୟମ ଲାଗୁ ହେବା ଦରକାର। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି ଡାଟା ଟ୍ରାନ୍ସଫର। ଆଜିକାଲି ଘରେ ବୟସ୍କ ବାପା ମା ମାନେ ସ୍ମାର୍ଟଫୋନ୍ କମ୍ ବ୍ୟବହାର କରନ୍ତି। ସେମାନଙ୍କର ଡାଟା ବେକାରରେ ନଷ୍ଟ ହୁଏ, କିନ୍ତୁ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଅଧିକ ଡାଟା ଦରକାର ପଡ଼େ। ଯଦି ଆମେ ପଇସା ଟ୍ରାନ୍ସଫର କଲା ଭଳି ପରିବାର ମଧ୍ୟରେ ଡାଟା ଟ୍ରାନ୍ସଫର କରିପାରନ୍ତେ, ତେବେ ସାଧାରଣ ଜନତାଙ୍କର ବହୁତ ପଇସା ସଞ୍ଚୟ ହୁଅନ୍ତା। ଆପଣଙ୍କୁ କ'ଣ ଲାଗୁଛି, ରାଘବ ଚଢା ଯେଉଁଭଳି ଭାବରେ ସଂସଦରେ ଜନସାଧାରଣଙ୍କ ସ୍ୱରକୁ ଉଠାଉଛନ୍ତି, କ'ଣ ଭାରତର ନେକ୍ସଟ ପିଏମ୍ ରାଘବ ଚଢା ହେବା ଉଚିତ? କମେଣ୍ଟ କରନ୍ତୁ।